ମାନ୍ୟବର ମନ୍ତ୍ରୀ ଯେତେବେଳେ ଲିଖିତ ତାଙ୍କର ବକ୍ତବ୍ୟ ରଖିଲେ ଗୃହରେ, ଚାଷୀ ଆତ୍ମହତ୍ୟା କରି ନାହିଁ ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିନାହାନ୍ତି। ଇଏ ଗୃହରେ ଚାରିଟା ଉଦାହରଣ ଦିଆଯାଇଥିଲା, ଜଗତସିଂହପୁର, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର। ଗୋଟିଏ ବି ଚାଷୀ କୃଷି ଜନିତ ଆତ୍ମହତ୍ୟା କରି ନାହିଁ ବୋଲିକିରି ସେ ତାଙ୍କର ଲିଖିତ ଭାଷଣରେ ପଢ଼ିନଥିଲେ। ଓଲଡ଼ା ତାଙ୍କର ଯିଏ ଅଛନ୍ତି ଏମ୍ପି ରାଜ୍ୟସଭା, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏବଂ କ୍ରିମିନାଲ ପ୍ରୋସିଜିଓର କୋଡ଼ ସେକ୍ସନ 174 ଦଫା 174 ତାକୁ ମୁଁ ପଢ଼ିକରି ଶୁଣେଇଦେଲି। ଯେଉଁ କଥା କହୁଛନ୍ତି ଯେ ଚାଷୀଙ୍କର କେତେବେଳେ କେଉଁଠି ଅଘଟଣ ଘଟୁଛି, ତା'ର କାରଣ ମଧ୍ୟ ଖୋଜାଯାଉଛି। ସେଇଥିପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତଦନ୍ତ କରି ରିପୋର୍ଟ ଦେଉଛନ୍ତି, ତା'ର କାରଣ ମଧ୍ୟ ଖୋଜାଯାଉଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ ପରିତାପର ସହ କହିବାକୁ ପଡ଼ୁଛି ଯେ କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଆମେ ସମସ୍ତେ ମିଳିତ ଭାବରେ ଚାଷୀକୂଳଙ୍କୁ କେମିତି ସହାୟତା ପ୍ରଦାନ କରିପାରିବା ଏବଂ ଚାଷୀକୂଳଙ୍କର ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେଇଥିପାଇଁ ରାଜ୍ୟ ସରକାର ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ଆମେ ସମସ୍ତେ ସେହିଭଳି ତତ୍ପରତା ପ୍ରକାଶ କରିବା। ଚାଷୀ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ହିଁ ସବୁବେଳେ ଗୁରୁତ୍ୱ ଦେଇଛି। ଏ ଓଡ଼ିଶାରେ ଯେତେ ବି କୃଷକର ମୃତ୍ୟୁ ହୋଇଛି, ଆତ୍ମହତ୍ୟା କରିଛନ୍ତି, ମୁଁ ଏଇଟା ଦମର ସହିତ କହିପାରେ ଯେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସମସ୍ତଙ୍କର ଘରକୁ ଯାଇଛନ୍ତି ଦେଖିବା ପାଇଁ, ଭେଟିବା ପାଇଁ, ଆଶ୍ୱାସନା ଦେବା ପାଇଁ। ବିଜୁ ଜନତା ଦଳ କୌଣସି ମନ୍ତ୍ରୀ ନେତା କୌଣସି ଲୋକ ସବୁ ପରିବାରକୁ ଯାଇନାହାନ୍ତି, ସେ ଆଲୋଚନାରେ ବି ଆମେ କାହିଁକି ପଛିବୁ।